ପୁଣି ଗତିପଥ ବଦଳାଇଲା ମଙ୍ଗଳା ମୁହାଣ। ବାତ୍ୟା ଯିବା ପରେ ମେଲିଛି ମଙ୍ଗଳା ମୁହାଣ। ସହର ମୁହା ମଙ୍ଗଳା ନଦୀର ଗତିପଥ ଚିନ୍ତିତ ପରିବେଶବିତ। କୁଢ଼ କୁଢ଼ ଆବର୍ଜନା ଗତିପଥରେ ସାଜିଛି ବାଧକ। ଉଚ୍ଚ ଜୁଆର ଯୋଗୁଁ ମଙ୍ଗଳା ମୁହାଣର ଗତିପଥରେ ବାଲୁକା ରାଶି ଜମା ହୋଇଥିବାରୁ ଏହାର ଗତିପଥ ପରିବର୍ତ୍ତନ ହୋଇଛି। ଦେଖନ୍ତୁ ପୂର୍ବରୁ କେମିତି ଥିଲା ମଙ୍ଗଳା ମୁହାଣର ସ୍ଥିତି ଆଉ ଏବେ କେମିତି ଦିଗରେ ହୋଇଛି ପରିବର୍ତ୍ତନ। ବାଲୁକା ଝଡ଼ ଯୋଗୁଁ ଜମା ହୋଇଥିବା ବାଲି ଏବେ ମଙ୍ଗଳା ନଦୀ ଓ ସମୁଦ୍ରର ମିଳନ ସ୍ଥାନକୁ ଅବରୋଧ କରିଥିବାରୁ ଏହାର ଗତିପଥ ବାମ ଦିଗକୁ ମୋଡ଼ି ହୋଇ ବେଳାମାର୍ଗ ବା ସହର ମୁହାଁ ହୋଇଛି। ମଙ୍ଗଳା ନଦୀର ଜଳ ସହ ସମୁଦ୍ରର ଉଛୁଳା ଜଳରାଶି ଏବେ ବେଳାମାର୍ଗ ଆଡ଼କୁ ମୁହାଁଇଛି। ବାମ ପାର୍ଶ୍ୱର ବାଲି ମଧ୍ୟ ଧୋଇ ଯାଉଛି। ଏବେଠୁ ନିୟନ୍ତ୍ରଣ କରାନଗଲେ ଏହା ଅଧିକ କୂଳ ଖାଇବାର ସମ୍ଭାବନା ରହିଛି। ଜଳସେଚନ ବିଭାଗ ଏହାର ପ୍ରାକୃତିକ ଗତିପଥ ସମୟ ସମୟରେ ପ୍ରଶସ୍ତ କରିବା ସହ ସୃଷ୍ଟି ହୋଇଥିବା ଅନ୍ୟ ଗତିପଥକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଇରିଗେସନ ଡିପାର୍ଟମେଣ୍ଟର ମନମୁଖୀ କାରବାର ଯୋଗୁଁ ଆଜି ପରିସ୍ଥିତି ଘଟିଛି। ତାର ଯେତିକି କ୍ୟୁବିକ୍ ମିଟର ପାଣି ସେ ଜାଗାରେ ଯିବା କଥା ସେ ଜାଗାରେ ବହୁତ କମ୍ ରହିଛି ଏବଂ ପୁରୀର ଏକମାତ୍ର ସହର ପାଖରେ ଲାଗିଥିବା ନଈ ଯାହାକି ଯଦି ପ୍ରଥମେ ଯଦି ତାର ବାଟ ଅଡ଼ିଲା ବା ବାଟ ଯଦି ବଙ୍କିଲା ସେ ଅଞ୍ଚଳରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଦାମିକିଆ ହୋଟେଲ ମାନଠୁ ଆରମ୍ଭ କରି ଲୋକମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଲା ଏବଂ ସେଇ କେବଳ ସେତିକି ନୁହଁ ଯଦି ସେତେ କୂଳ ଲଙ୍ଘେ ସେ ଜାଗା ତାପରେ ପରେ ଆପଣ ନିଶ୍ଚିତ ଭାବେ ଦେଖିବେ ସେଇ ଜାଗାରୁ ଯେଉଁ ଜାଗାରେ ଜନବସତି ଅଛି ସେ ମଧ୍ୟ ତା ଆଡ଼କୁ ପଶି ଆସିବ। ତେଣୁ ସରକାର ତୁରନ୍ତ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାର ଅଛି ବା ଆପଣ କହିବାର ଅଛି ଏଇ ଅପ୍ରାକୃତିକ ଯେଉଁ ପରିସ୍ଥିତି ଘଟିଛି ତାକୁ ଏକ ଯୁଦ୍ଧକାଳୀନ ଭିତ୍ତିରେ ତାକୁ ଆପଣ ସ୍ୟାଣ୍ଡ ପ୍ୟାକ୍ ଦେବାଠୁ ଆରମ୍ଭ କରି ମୁହାଣ ଖୋଳିବାଠୁ ଆରମ୍ଭ କରି ଏବଂ ଯେଉଁ ଜାଗାରେ ଯେଉଁ ବ୍ରିଜ୍ଟି ମଧ୍ୟ ସେଠାରେ ହେଇଛି ତା ମଧ୍ୟ ବିପଦ ଆଡ଼କୁ ଟାଣି ହେଲା। ଏହି ଅବକ୍ଷୟ ପାଇଁ ମନୁଷ୍ୟକୃତ କାରଣ ଦାୟୀ ବୋଲି କହିଛନ୍ତି ପରିବେଶବିତ। ମଙ୍ଗଳା ନଦୀ ଧୀରେ ଧୀରେ ବିଷାକ୍ତ ହୋଇଛି। କୁଢ଼ କୁଢ଼ ଆବର୍ଜନା ଏହାର ଗତିପଥରେ ବାଧକ ସାଜିଛି। ଏଠାକାର ପୁତି ଗନ୍ଧମୟ ପରିବେଶ ପର୍ଯ୍ୟଟକଙ୍କ ପାଇଁ ତିକ୍ତ ଅନୁଭୂତି ଆଣିଥିବା ବେଳେ ଏହାକୁ ନିୟମିତ ପରିଷ୍କାର ନ କରିବା ଓ ମୁହାଣରୁ ଅଳିଆ ଆବର୍ଜନା ନ ହଟାଇବା ଦିନକୁ ଦିନ ଏହାର ଗତିପଥ ଅବରୋଧର କାରଣ ସାଜୁଛି। ସେପଟେ ଏହାର ପ୍ରଦୂଷିତ ଜଳରାଶି ସାମୁଦ୍ରିକ ଜୀବନ ପ୍ରତି ବିପଦ ଆଣିବ। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ସ୍ଥିତି ତଦାରଖ କରାଯାଇଛି। ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। প্রথম পরিবর্তন হচ্ছে যে দিক পরিবর্তন করে ফেলেছে মোহনা এবং মোহনা দিক পরিবর্তন করার ফলে পুরী টাউনের যে নোংরা জল সেটা ওই নালার মধ্যে ঢুকছে এবং মোহনাতে এসে মিশেছে। তার ফলে জলটাও খুব দুর্গন্ধ হয়ে গেছে এবং এখানে দাঁড়ালেই সেই গন্ধটা পাওয়া যায়। দ্বিতীয়ত সমুদ্রেতে জোয়ার ভাটা হয়, জোয়ারের সময় যে জলটা উপচে এসে মোহনার মধ্যে পুরো একাকার হয়ে গেছে জল, মোহনার জল এবং সমুদ্রের জল। তার ফলে সমুদ্রের জলও দূষিত হচ্ছে এবং মোহনার জল তো দূষিত আছেই। এই জায়গা বহুত সুন্দর হ্যাঁ, পর কুছ চিজে মুঝে আচ্ছা নেহি লাগা, ইসিলিয়ে মে আপকে মাধ্যম সে হাম সবকো বলনা চাহতে হ্যাঁ কি এক তো বাত ইয়ে হ্যায় কি গতি ইয়াহাঁ ইস সীমাউত কা জো নদী কা জো গতি হ্যায় উসকো চেঞ্জ কর দিয়া হ্যায়। আবি ইয়ে পুরী কে তরফ যা রাহা হ্যায় তো ইসসে ক্যা হো রাহা হ্যায় কি নেচার ডিস্ট্রয় হো রাহা হ্যায়। আর দূসরি বাত ইয়ে হ্যায় কি ইয়াহাঁ পে বহুত জ্যাদা স্ট্যাগনেন্ট ওয়াটার হ্যায়। তো মে গভর্নমেন্ট কে পাস মে আপিল করতি হুঁ কি প্লিজ ইস স্ট্যাগনেন্ট ওয়াটার কো হটানে কি আপ কোশিশ করিয়ে। ନାଇଁ ଆମର ତ ଯାହା ଜଏଣ୍ଟ ଭିଜିଟ୍ ମଧ୍ୟ କରିଛନ୍ତି ଏବଂ ବିଭିନ୍ନ ପଦକ୍ଷେପ ମଧ୍ୟ ସଜେଷ୍ଟ କରିଛନ୍ତି ଆମର ବିଭିନ୍ନ ମଙ୍ଗଳା ନଈ କୁହନ୍ତୁ କିମ୍ବା ଆମର ଜୟା ନଦୀର କନଫ୍ଲୁଏନ୍ସ ପଏଣ୍ଟ କୁହନ୍ତୁ ସମସ୍ତ ତାକୁ ତଦାରଖ କରାଯାଇଛି କନ୍ସର୍ଣ୍ଣ ଅଥରିଟିଜ୍ ଦ୍ୱାରା ଏବଂ ଯେମିତି ଆମେ କହିବା ତ ସେଗୁଡ଼ିକ କେମିତି ଆମେ ତା'ର ସାଙ୍କ୍ଟିଟି ପ୍ରିଜର୍ଭ କରିପାରିବା ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ହେଉ କିମ୍ବା ଅନ୍ୟ ଷ୍ଟେପ୍ସ ଦ୍ୱାରା ହେଉ ସମସ୍ତ ଷ୍ଟେପ୍ ଆଗାମୀ ଦିନରେ ନିଆଯିବ। ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମୁହାଣର ଗତିପଥରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଏ, କିନ୍ତୁ ବାତ୍ୟା ପ୍ରଭାବରେ ଏଭଳି ଗତି ପରିବର୍ତ୍ତିତ ହେବା ପୂର୍ବରୁ ଦେଖାଯାଇ ନାହିଁ। ଜଳସେଚନ ବିଭାଗ ନିୟମିତ ଭାବରେ ଏହାପରେ କାମ ନ କଲେ ପରିସ୍ଥିତି ଆଗକୁ ସଙ୍କଟାପନ୍ନ ହୋଇପାରେ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।